ଇଏ ପ୍ରଗତି ମଇଦାନର ଭାରତ ମଣ୍ଡପ ତାର କ୍ୟାମ୍ପସ୍ ଭିତରେ ଯେଉଁ 44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶା ଡେ ହିସାବରେ ତାକୁ ଗ୍ରହଣ କରିବା ପାଇଁ। ଏହି ଅବସରରେ ବିଶେଷ କରିକିରି ଆମର ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ଏବଂ ଗଞ୍ଜାମର ପଶୁମୁଖା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସିଂହ ନୃତ୍ୟ ଏବଂ ଆମର କଳାହାଣ୍ଡିର ଘୁମୁରା ନୃତ୍ୟ, ଇଏ ସବୁ ମଧ୍ୟ ପ୍ରଦର୍ଶନ ଏଠି କରାଯାଉଛି ଏବଂ ସାରା ଭାରତବର୍ଷର ଲୋକମାନେ ଆସିକିରି ମଧ୍ୟ ତାକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି। ଚଳିତ ବର୍ଷ ଆମର ନଅଟି ବିଭାଗର ପାଖାପାଖି 26ଟି ଷ୍ଟଲ୍ ଏଠି ସ୍ୱତନ୍ତ୍ର ଭାବରେ ଖୋଲାଯାଇଛି। ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ହାତବୁଣା ବସ୍ତ୍ର, କାଇଁଚ ଆଉ ସବାଇ ଘାସରେ ବିଭିନ୍ନ ପ୍ରସ୍ତୁତି, ଆପଣଙ୍କର ହସ୍ତଶିଳ୍ପ, ହସ୍ତକଳା ଏବଂ ଆପଣଙ୍କର ଯେଉଁଟା ସିଲଭର ଫିଲିଗ୍ରି, ଯେଉଁ ରୂପା ତାରକସି କାର୍ଯ୍ୟ ଏବଂ ଶ୍ରୀ ଅନ୍ନ, ମାଣ୍ଡିଆ ପ୍ରସ୍ତୁତ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଏହାକୁ ଉପଲବ୍ଧ କରାଯାଉଛି। ୟା ଭିତରେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଆମର ଓଡ଼ିଶା ଯେଉଁ ଆମର ପେଭିଲିୟନ୍ ଅଛି, ଏ ପେଭିଲିୟନ୍ରେ ଆସିବାରେ ବହୁତ ବଡ଼ ସଫଳତା ଆମକୁ ଏଠି ମିଳିଛି। ଭାରତର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ ଓଡ଼ିଶା ଆଉ ସେ ପ୍ରକାରର ଏ ଓଡ଼ିଶା ପେଭିଲିୟନ୍ରେ ଏବଂ ଆଜିର ଓଡ଼ିଶା ଦିବସ ମାଧ୍ୟମରେ ଏହାକୁ ଆମେ ଦେଖିବା ପାଇଁ ଚାହୁଁଛୁ।